ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଦୁଇ ରକ୍ତ କର୍କଟ ପୀଡ଼ିତଙ୍କୁ ଆର୍ଥିକ ସହାୟତା। କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ବରୁଣ୍ଡି ଗ୍ରାମର ରକ୍ତ କର୍କଟ ପୀଡ଼ିତ 4 ବର୍ଷର ବାଳକ ସୌମ୍ୟ ପ୍ରକାଶ ସାହୁ ଏବଂ ସାଇଲ ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମର ରକ୍ତ କର୍କଟ ପୀଡ଼ିତା ରେବତୀ ଯୋଗଣିଆଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସୌମ୍ୟ ପ୍ରକାଶ ଦୀର୍ଘ 6 ମାସ ହେବ ରକ୍ତ କର୍କଟ ରୋଗରେ ପୀଡ଼ିତ। ବାପା ଜଣେ ଉଠା ପରିବା ବ୍ୟବସାୟୀ। ଯାହା କିଛି ସମ୍ବଳ ଥିଲା, ସବୁ ଖର୍ଚ୍ଚ ହୋଇଗଲାଣି ପୁଅର ଚିକିତ୍ସାରେ। ଏବେ ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସେହିପରି ରେବତୀ ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ। ସ୍ୱାମୀ 2 ବର୍ଷ ପୂର୍ବରୁ ଆରପାରିରେ। ଦୁଇ ପୁଅଙ୍କର ରୋଜଗାର ବି କିଛି ନାହିଁ। ଯାହା ସମ୍ପତ୍ତି ବାଡ଼ି ଥିଲା, ତାକୁ ନିଜର ଚିକିତ୍ସା ଲାଗି ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ନିଜର ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ମାଝୀ, ପ୍ରତାପ କୁମାର ଦାସ, ମାନସ କୁମାର ମଲ୍ଲିକ, ବିଜୟ କୁମାର ସାହୁ, ଜୀବନଜ୍ୟୋତି ଜୟସିଂ, ସୁଧାକର ମହାନ୍ତି ଏବଂ ଶଶିକାନ୍ତ ରାଉତ ପ୍ରମୁଖ ସୌମ୍ୟ ପ୍ରକାଶଙ୍କ ବାସଭବନରେ ପହଞ୍ଚି ତାଙ୍କ ବାପାଙ୍କୁ 10,000 ଟଙ୍କା ଏବଂ ରେବତୀଙ୍କ ବାସଭବନରେ ପହଞ୍ଚି ତାଙ୍କ ପୁଅଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୌମ୍ୟ ପ୍ରକାଶ ଏବଂ ରେବତୀଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଦାଉ ତ ସାଧିଛି ଆଜି ଏ ଜୀବନ, ଜୀବନ ତ ଭାରି କରେ ନିମାନ। ଆଚ୍ଛା, ଆପଣ ପରିଚୟ ଟିକେ ଦେବେ? ମୋ ଗାଁ ହେଲା ବରୁଣ୍ଡି, ତାଳପଡ଼ା ପଞ୍ଚାୟତ, ପୋଷ୍ଟ ରାମ, ଡିଷ୍ଟ୍ରିକ୍ଟ ଜଗତସିଂହ, ବ୍ଲକ କୁଜଙ୍ଗ। ଆପଣଙ୍କ ନାଁ? ମୋ ନାଁ ପ୍ରମୋଦ କୁମାର ସାହୁ। ଆଚ୍ଛା, ଆପଣଙ୍କ ପୁଅର କ'ଣ ହେଇଛି? ମୋ ପୁଅର ଆଜ୍ଞା ବ୍ଲଡ଼ କ୍ୟାନ୍ସର ହେଇଛି, ଡୁଏଲ୍ ପେସେଣ୍ଟ। କେତେ ଦିନ ହେଲା ହେଲାଣି? କେତେ ହେଲେ ଦେଢ଼ ବର୍ଷ ହେଲା ବାହାରିଲାଣି। ଆମେ 8 ମାସ ପରେ ଜାଣିପାରିଲୁ। 8 ମାସ ହେଲା ଟ୍ରିଟମେଣ୍ଟ ହେଲା ଏସି। ଆପଣ କ'ଣ କରନ୍ତି? ପରିବା ବେପାର କରୁ। ତ ଏବେ ତ ପୁଅର ଏଇ ଅବସ୍ଥା, ଏବେ କ'ଣ କେମିତି କ'ଣ ମ୍ୟାନେଜ କରୁଛନ୍ତି? ମ୍ୟାନେଜ୍ କେମିତି, ଏମିତି ଧାର କରିଛୁ ବହୁତ। କିଛି ବି ଗହଣା ଥିଲା, ବିକିକି ତାକୁ ଯେମିତି। ଆଚ୍ଛା, ଏବେ ଟ୍ରିଟମେଣ୍ଟ କୋଉଠି କରାଉଛନ୍ତି? ଏସି ମେଡ଼ିକାଲ। ତ ପୁଅର କେମିତି କ'ଣ ମାନେ ଟ୍ରିଟମେଣ୍ଟ ଚାଲିଛି? ସେ ରିକଭରି କରୁଛି ନା କ'ଣ କେମିତି ହେଉଛି? ରିକଭରି କୋର୍ସ ଅଧା ହେଇଛି। ଆଗ ଅପେକ୍ଷା ଏବେ ଟିକେ ରିକଭର ଅଛି। ପେଟ ପେଟ ଯେଉଁ ଦରଜଟା ଟିକେ କହୁନାହିଁ। କୋର୍ସ ଅଧା ଚାଲିଛି, ଆହୁରି 3 ମାସ କୋର୍ସ ଅଛି। ଆଉ ଆପଣଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି? ଆଜ୍ଞା, ଅଛି। ତା ମାଧ୍ୟମରେ କିଛି ଟ୍ରିଟମେଣ୍ଟ ମିଳୁଛି ଆପଣଙ୍କୁ? ଏସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କିଛି ତା ଦେହରେ କାର୍ଡ଼ ପାଇଁ କିଛି ଅନୁଦାନ ନାହିଁ। କିଛି ପ୍ରାଇଭେଟ୍ ହେଇଥିଲେ କିଛି ସାହାଯ୍ୟ ମିଳିଥାନ୍ତା, 5 ଲକ୍ଷ ଯାକେ ନେକ୍ସଟ ଆମ ହାତରୁ ଖର୍ଚ୍ଚ କରିଥାନ୍ତା। ଆଚ୍ଛା, ଏପର୍ଯ୍ୟନ୍ତ ଆପଣଙ୍କୁ ସେ କାର୍ଡ଼ ମାଧ୍ୟମରେ କିଛି ଅନୁଦାନ ମିଳିନି। ଆପଣଙ୍କୁ କିଏ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତ ଗଭର୍ଣ୍ଣମେଣ୍ଟର କାର୍ଡ଼ କହୁଛନ୍ତି କାମ କରୁନି, କିଛି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ କି ଅର୍ଗାନାଇଜେସନ ହେଉଛନ୍ତି, କିଏ ଆସିକି ଆପଣଙ୍କୁ ଏପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି? ନାଇଁ, କିଏ ସାହାଯ୍ୟ କରୁନାହାନ୍ତି। ଆଚ୍ଛା, ଆଜି ଆପଣ ଦେଖୁଥିବେ ଏଇଠି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତରଫରୁ ଆସି ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଲେ। ସେ ବିଷୟରେ ଆପଣ କ'ଣ କହିବେ? ଆମ ମା ତାରିଣୀ ହେଲ୍ପଲାଇନ୍ ଗ୍ରୁପ୍ ଆଜ୍ଞା, ଏମିତି ଅନ୍ୟମାନଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ବହୁତ ବହୁତ ଧନ୍ୟବାଦ କରିବି। ଆଉ ଆପଣମାନେ ଏମିତି ସହଯୋଗ ହାତ ବଢ଼େଇଛନ୍ତି, ମୁଁ ବହୁତ ବହୁତ। ଆଉ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆଉ କାହାକୁ ଅନୁରୋଧ କରିବେ ଆପଣଙ୍କୁ ପିଲାଙ୍କର ଚିକିତ୍ସା ପାଇଁ? ହେଲେ ଆଜ୍ଞା, ମୁଁ ସମସ୍ତଙ୍କୁ, ଭାଇମାନେ, ସମାଜସେବୀ ଆପଣମାନଙ୍କୁ ଟିକେ ଗରିବ ଲୋକଙ୍କୁ ଯଦି ସାହାଯ୍ୟ କରନ୍ତେ, ବହୁତ ଲୋକ ଏମିତି ବହୁତ ପେସେଣ୍ଟ ଏସ୍ ସି ବି ମେଡ଼ିକାଲରେ ପଢ଼ୁଛନ୍ତି, ବହୁତ ବହୁତ ଦୂରରୁ ଆସି ଟିକେ ସାହାଯ୍ୟ କଲେ ବହୁତ ଚିରକୃତ ଟିକେ ଆମକୁ ଭାବୁ। ତାଙ୍କ ବାପା ମା ଟିକେ ଖୁସି ରହିବେ। ଦୁଃଖ କଷ୍ଟ ରହିକି ବି, ପଇସା ପତ୍ର ନାହିଁ ବି, ଅଭାବରୁ ଆମେ ବି ରହିଯାଉଛୁ, କିନ୍ତୁ ଆଉ ଟିକେ ସାହାଯ୍ୟ କଲେ ଟିକେ ଆମେ ଖୁସି ହେଉଛୁ। ଠିକ୍ ଅଛି, ଧନ୍ୟବାଦ। କ'ଣ ପରିଚୟ? ପରାଚନ୍ଦ୍ର ବାରିକ, ଘର ବାଲିଟି, ତାଳପଡ଼ା। ଆଉ ମୁଁ ତ ସାନ ଭାଇଟା ମୋର ହେବ। ତ ଆପଣମାନେ ଆସିକିରି ତାରିଣୀ ହେଲ୍ପଲାଇନ୍ ଗ୍ରୁପରୁ ଯେଉଁ ସହାୟତା ଦେଲେ, 10,000 ଟଙ୍କା ଦେଲେ, ସେ ତ ବହୁତ ଖୁସି ଲାଗିଲା। ଆମ ପଞ୍ଚାୟତର ବହୁତ ରୋଗୀ ବି ଅଛନ୍ତି, ପେସେଣ୍ଟ ଅଛନ୍ତି। ଆପଣମାନେ ବି ବହୁତ ସାହାଯ୍ୟ କରିଛନ୍ତି। ଖୁଣ୍ଟଳ ହଉ ବା ବରୁଣ୍ଡି ହଉ, ତାଳପଡ଼ା ହଉ, ବାଲିଟି ହଉ, ବହୁତ ଲୋକଙ୍କୁ ସାହାଯ୍ୟ ଆପଣ କରିଛନ୍ତି। ଆପଣଙ୍କୁ ବହୁତ ଅଶେଷ ଧନ୍ୟବାଦ। ଯେ ଆପଣମାନଙ୍କର ହାତ ବଡ଼ ଲମ୍ବାର ଅଛି ଥିବାରୁ, ଯେ ଆପଣମାନଙ୍କର ସହଯୋଗ ଲୋକଙ୍କ ପ୍ରତି ବହୁତ ଅଛି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ସହଜ ବ୍ୟକ୍ତିମାନେ, ଯେଉଁମାନେ ଛୋଟ ଭାଇଟା ମୋର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ହେଲ୍ପ ମିଳନ୍ତା, ତାହେଲେ ସେ ହୁଏତ ଛୋଟ ଭାଇଟା ମୋର ମାନେ ଖୁସି ରହନ୍ତା, ତା ପୁଅଟାକୁ ସେ ପାଇକି ଖୁସି ହୁଅନ୍ତା। ମୁଁ ଏତିକି କହିବି। ଧନ୍ୟବାଦ। ଆଚ୍ଛା, ଟିକେ ବଡ଼ ପାଟିରେ କହିବ। ଆପଣଙ୍କ ମାଆଙ୍କର କ'ଣ ହେଇଛି? Blood cancer. କେତେ ଦିନ ହେଲା ହେଲାଣି? 4 ମାସ ଭଳିଆ ମେଡ଼ିକାଲରେ। ଆଚ୍ଛା, ଆପଣଙ୍କ ଘରେ ଆଉ କିଏ ସବୁ ଅଛନ୍ତି? ସାନ ଭାଇ, ମୋ ସ୍ତ୍ରୀ, ମୋ ପୁଅ, ମୋ ମା। ଆଚ୍ଛା, ତ ୟା ପୂର୍ବରୁ ଆପଣଙ୍କୁ ଧର ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଗଭର୍ଣ୍ଣମେଣ୍ଟ ତରଫରୁ ହଉ କି ଏମିତି ସଂସ୍ଥା, କେଉଁ ସଂସ୍ଥା ହଉ କି ବଦାନ୍ୟ ବ୍ୟକ୍ତି ହଉ କି ଆପଣଙ୍କୁ ସାହାଯ୍ୟ କରିଛନ୍ତି? ନାଇଁ। ଗଭର୍ଣ୍ଣମେଣ୍ଟର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇଟା କାମ କରୁଛି ଆପଣଙ୍କର? ଆଚ୍ଛା, ଆଜି ଆପଣ ଦେଖିଥିବେ, ଏଇଠି ଆସି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଆପଣଙ୍କ ମାଆଙ୍କ ଲାଗି ଚିକିତ୍ସା ଲାଗି 10,000 ଟଙ୍କାର ଆର୍ଥିକ ସହାୟତା ଦେଲେ, ସେ ବିଷୟରେ କ'ଣ କହିବେ? ଖୁସି ହେଉଛି ଆଜ୍ଞା, ଆମର ଗରିବ ଲୋକ, ସାହାଯ୍ୟ କରନ୍ତି, ପଇସା ପତ୍ର ନାହିଁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଆଉ କାହାକୁ ରିକ୍ୱେଷ୍ଟ କରିବେ ଆପଣଙ୍କ ମାଆଙ୍କର ଚିକିତ୍ସା ଲାଗି? ଆଜ୍ଞା। କାହାକୁ ରିକ୍ୱେଷ୍ଟ କରିବେ? ଗଭର୍ଣ୍ଣମେଣ୍ଟ କି ଆଉ କାହାକୁ ରିକ୍ୱେଷ୍ଟ କରିବେ? ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରନ୍ତି, ଆଉ ଟିକେ ଖୁସି ହୁଅନ୍ତି। ଠିକ୍ ଅଛି, ଧନ୍ୟବାଦ।